ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କ ପାଇଁ ପୁଣି ଏକ ନୂଆ କବିତା ଆଣିଦେଇଛି। ଏଇଟା କିନ୍ତୁ ଦୁଇ ଲଭର୍ସଙ୍କର, ମାନେ ଦୁଇ ପ୍ରେମିକା ଆଉ ପ୍ରେମିକଙ୍କର। ଏବେ ତ ଏଇଆ ହିଁ ରହୁଛି ସବୁବେଳେ ଯେ ଭଲ ଦୁଇ ଜଣ ପାଇବେ ସତ, କିନ୍ତୁ ମନ କଥା କହିବ କେବଳ ପ୍ରେମିକ। ଏବେ ମୁଁ ଏଇଆ କହୁନି କି ପ୍ରେମିକା କୁହେନି ବୋଲି, କିନ୍ତୁ ସାହସ ଜୁଟେଇ କେବଳ ପ୍ରେମିକ ହିଁ ନିଜ ପ୍ରେମର ମନୋଭାବ ପ୍ରକାଶ କରିଥାଏ ତା ପ୍ରେମିକା ଆଗରେ। ଏବେ ସେମିତି କିଛି ଗୋଟିଏ ଛୋଟିଆ କବିତାଟି ଅଛି। ବାସ୍ତବରେ ଏ କବିତା ଲେଖିଛନ୍ତି ମିଷ୍ଟର ସୁନୀଲ। ଏବେ ସେ କବିତା ମୁଁ ଆପଣମାନଙ୍କୁ ପଢ଼ି ଶୁଣାଉଛି। ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ତ ନିଶ୍ଚୟ ଜଣାଇବେ, କିନ୍ତୁ ତା ଆଗରୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଚ୍ୟାନେଲରେ ଆସୁଥିବା ନୂଆ ନୂଆ କାହାଣୀ ଆଉ କବିତା ଆପଣମାନେ ଶୁଣିପାରିବେ। ତାହେଲେ ଚାଲନ୍ତୁ, ଆପଣମାନଙ୍କୁ ସେଇ କବିତାଟି ପଢ଼ି ଶୁଣାଉଛି, ଯାହାକି ମିଷ୍ଟର ସୁନୀଲ ଲେଖିଛନ୍ତି ଆଉ ସେଇଟା ଡେଡିକେଟ୍ କରିଛନ୍ତି ତାଙ୍କ ମନର ମଣିଷ ପାଇଁ। ତାହେଲେ ଆରମ୍ଭ କରୁଛି ସେ କବିତାଟି। ଜାଣେ ନା କାହିଁକି କହି ମୁଁ ପାରୁନି ହୃଦୟର କଥା ଖୋଲି। ତୁମକୁ ଦେଖିଲେ କେଜାଣି କାହିଁକି ସବୁ କିଛି ଯାଏ ଭୁଲି। ଭଲ ଲାଗ ବୋଲି ଭଲ ପାଏ ସିନା, ଜାଣେ ନା ତୁମ ମନ କଥା। ବୁଝି ମୁଁ ପାରେ ନା କେମିତି କହିବି ପ୍ରୀତିର ମଧୁର ବାର୍ତ୍ତା। ଅବୁଝା ମନକୁ ବୁଝେଇ ଦିଏ ମୁଁ, ସତ ମିଛ କେତେ କଥା କହେ ମୁଁ। ଯେତେ ବୁଝେଇଲେ ମନ କି ବୁଝୁଛି, ତୁମ ବିନା ସବୁ ତୁଚ୍ଛ।